ବାପା ମାର୍କେଟରୁ ଛତୁ ଆଣିଥିଲେ। ତାପରେ ବୋଉ ତାକୁ ବାଛୁଥିଲା, ଅଳ୍ପ କିଛି ବାଛୁଥିଲା। ତାପରେ ଦୁଇ ଜଣଙ୍କର କ'ଣ ହେଲା କେଜାଣି, ଝଗଡ଼ା ହେଲା। ତାପରେ ଦୁଇ ଜଣ ଯାକ ରୁଷିକି ବସିଲେ। ମୁଁ ସେଇଠୁ ଭାବିଲି, କ'ଣ କରିବି? ତ ରୋଷେଇ ଅଧା ହେବ, ମୋତେ ତ ଭୋକ ହେଲାଣି, କ'ଣ କରିବି? ତାପରେ ଯାହାକୁ ଡାକିଲେ କେହି ଶୁଣୁନଥାନ୍ତି, ଏତେ ରାଗ ଦୁଇ ଜଣଙ୍କର। ବାପରେ, କ'ଣ ଆଉ ଯେ କରିବି? ତାପରେ ମୁଁ ତ ତାଙ୍କ ଆଗରେ ଛୁଆ ହେବି, ତ ସେଥିଲାଗି ମୁଁ ଚିନ୍ତା କଲି, ମୁଁ ଗୋଟେ ବଢ଼ିଆ ଆଇଟମ୍ ବନେଇଦେବି, ଖାଇବାକୁ ଦେବି। ତାପରେ ମୋ ଉପରେ ସନ୍ତୁଷ୍ଟ ହେଇଗଲେ, ତାପରେ ସେ ସବୁ ରାଗ ଶାନ୍ତ। ଆଉ କ'ଣ, ଗୋଟେ କଦଳୀପତ୍ର ବାରିରୁ କାଟି ନେଇ ଆସିଲି। ସେଥିରେ ଛତୁ, ବେସର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ସୋରିଷ ତେଲ ପକାଇ ତାକୁ ବହୁତ ଭଲ ଭାବେ ଗୋଳେଇ ଦେଲି। ତାପରେ ତେଲରେ ତାକୁ ଭଲ ଭାବେ ଭାଜିଦେଲି ଲେଉଟ ପେଉଟ କରିକି। ତାପରେ ଭଜା ସରିଲା ପରେ ଦୁଇ ଜଣଙ୍କୁ ନେଇ ଟିକେ ଦେଖେଇଦେଲି। ମୁଁ କହିଲି, ଦେଖିଲେ କେମିତି ହେଇଛି? ସେମାନେ ଆଉ ବାସ୍ନାରେ ରହିପାରିଲେନି। ଦୁଇ ଜଣ ଯାକ ସାଙ୍ଗ ହେଇକି ମୋ ପାଖକୁ ପଳେଇ ଆସିଲେ। ତାପରେ ତା ଭିତରେ ଦୁଇ ଜଣ ଦୁଇ ଜଣ ଯାକ କଥା ହେଇଯାଇଛନ୍ତି। ତାପରେ ମୁଁ ହସିଲି ଆଉ ମୁଁ କହିଲି, ଦେଖିଲଟି ତମ ରାଗ କେମିତି ଦୁଇ ଜଣଙ୍କର ଶାନ୍ତ ହେଇଗଲା। ତାପରେ ସାଙ୍ଗ ହୋଇକି ତିନି ଜଣ ଯାକ ବସିକି ଆନନ୍ଦରେ ଭୋଜନ କଲୁ। ତାପରେ ସମସ୍ତେ ହସା ହସି ହେଲେ, ଖୁସି ହେଲେ।